ଇଭିନିଂ। ଆଜିର ଭିଡ଼ିଓକେ ମୁଇଁ ଆରତି, ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋକି ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ମୋର ସବୁ କାମ ଦାମ ସରିଗଲା। ଟିଫିନ୍ ସତୁ ଖାଇଲୁ ଆମେ। ଟିଫିନ୍ ପତ୍ର କିଛି ନି ବନେଇ, ବାପା ମା କ୍ଷୀର ଲିଆ ଖାଇଲେ। ଆଉ ଆଜି ଭିଡ଼ିଓ ମୁଇଁ ଯାହା ଯାହା କରବି, ଯେତେ ହେବା ସେତେ ଛାଡ଼ି ବନୁ ତ। ଆର୍ ଏବେ ମୁଇଁ ଆମର ସେ ବାରିଆଡ଼ିକେ ଯାଇକରି ଶାଗ କାଟବି ଆଉ କଦଳୀ ତୋଳିବି ବୋଲଛେ। ତ ମୁଇଁ ଭିଡ଼ିଓ ସକାଳୁ ସନ୍ଧ୍ୟା ତ କରବି ବୋଲୁଛେଁ। ବାକି ତ ଜାନିଛନ୍, ଇ ଚିଲୁ ପିଲି ଏମାନଙ୍କର ଲାଗି ଆରୁ ଘରେ ବାପା ମା କି ଗେଷ୍ଟ ଫେଷ୍ଟ ଆସିଲେ ହରବର ତରୁ ରନ୍ଧା ବଢ଼ା କି ଏମାନଙ୍କର ଫୋନ୍ ଫାନ୍ ଲାଗି କରି ନି ହେବାର୍। ଫିର୍ ବି ମୁଇଁ ଚେଷ୍ଟା କରୁଛେଁ। ଦେଖୁ କେତେବେଲେ କେବେ ଠିକ୍ ସେ ଭିଡ଼ିଓ କରିପାରୁଛେଁ ଯେ। ଆଉ ଗୁଟେ କଥା, ଆପଣମାନେ ସମସ୍ତେ ଦେଖୁଛନ୍, ବାକି ସବସ୍କ୍ରାଇବ୍ ନେଇ କରବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଦରକାର। ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ ଟେ କରୁନ୍। ଏଇଟା ମୁଇଁ କୁଲା ପନକି ଧରିକିରି ବାରିଆଡ଼କେ ଆଇଛେଁ। କିଛି ଘର ଲାଗି ରାନ୍ଧବାର୍ ଲାଗି ବି ଶାଗ ତୁଲବି ଆଉ କୁକୁଡ଼ାମାନଙ୍କୁ ଦେବାର୍ ଲାଗି ବି ଶାଗ ତୁଲବି। ଦି ଜଣ ଘିଚୁଥିଲୁ। ଆଜ୍ଞା ବି ଘିଚୁଥିଲେ, ମୁଁ ବି ଘିଚୁଥିଲି। କିଏ ଗୋଟେ ଅଫିସରୁ ଆସିଲା ଯେ ସିଆଡ଼େ ଗଲେ କାମ କରବାର୍ ଲାଗି। ଆଉ ଏଇଟା ମୁଇଁ ଘିଚୁଛେଁ ଦୁଇ ଟାଇମ୍। ଏନ୍ତା କେତେବେଲେ ମୁଇଁ ଘିସି, କେତେବେଲେ ଯେ ଯାହାକେ ଲଗେଇଛେ ସେ ଘିସି। ଏଇଟା ମୁଇଁ ଆନବାର୍ ଥିଲା ନା ବେଲେ ଘିଚି ଦେସି ନ ବୋଇଲି। ସିଆଡ଼େ ବି ଯାଉଥିଲି, ରନ୍ଧାବଢ଼ା କରି କରି ଗଲେ ଟିକେ ନି ଭଲ୍ ଲାଗ୍ସି କେଁ। ଆରୁ ବି ଶାଗ୍ ବି ଆଣି ହେବା, ଆର୍ କଦଳୀ ବି ମୋର୍ ଆନବାର୍ ଅଛେ, ଆଉ ଚଟନି ପତର୍ ବି ଆନବାର୍ ଅଛେ। ସେଥିର୍ଲାଗି ବୋଲି ଏଠି ଘିଚି ଦଉଛେଁ। ଏ ପୁରା ଗୁଟେ ଡାଲିଆ ନ ଯେନ୍ ଲାଲ୍ ଡାଲିଆ ଅଛି, ସେ ଗୋଟେ ଡାଲିଆ ଶାଗ୍ କୁକୁଡ଼ାମାନଙ୍କୁ ଦେବାର୍କେ ପଡ଼୍ସି ଏଇଟା। ବେଲେ ବାରିଆଡ଼େ ଘର୍, ଆମର୍ ସେ କୁକୁଡ଼ା ଫାର୍ମ ହେଇକରି, ଯାସ୍ ହେଇକରି ମୋର୍ ମର୍ଣ୍ଣିଂ ୱାକ୍ ମୁଇଁ ନେଇ କରେ। ମର୍ଣ୍ଣିଂ ୱାକ୍ ବେଲେ ଚଲାଚୁଲି ହେଇକରି ୱାକ୍ ହେଇଯାଏସିନ ମୋର୍। ଯେତେ ଯାସ୍ ହେଇକରି ଶାଗ୍ ଆଣିଛ, ପାଣି ଏଇଟା କରିଛ, କଦଳୀ ଆଣିଛ। ତାପରେ ଆମର ମଟର ସୁଇଚ୍ଟା ବି ବାରିଆଡ଼େ ଅଛେ ନା, ସେନିକି ମଟର ସୁଇଚ୍ ଦେଇଛ। ପୁରା କାଟିଦେବି ଆର୍ ଆଜ୍ଞା ଦେଇଦେବି। ଆଉ ଆମର୍ ଘରର୍ ଲାଗି ବି ବେଶୀ କିଛି ନାଇଁ, ଟିକେ ଶାଗ୍ ବି ବହୁତ କମ୍ ଏଖାନ। ବାପା ମା, ମୁଇଁ ଆରୁ ଆଜ୍ଞା ଟିକେ ଖାଇଲେ ଖାଏସନ୍। ଚିଲୁ ପିଲୁ ତ ଛୁଆମାନେ ଯେନ୍ ଶାଗ୍ ମାନେ ପସନ୍ଦ ଖାଲି ଖାଲି ସେମାନଙ୍କୁ ଛଣା ଛଣି ଟିକେ ପସନ୍ଦ। ଏଇଟା ସବୁ ସାଇଜ୍ ସାଇଜ୍ କରି କାଟବାର୍କେ ପଡ଼୍ସି। ବୋଲେ ମାଏଟ୍ ନି ରହେ, ଆମେ ଯେନ୍ତାର୍ ଖାଏସୁଁ ସେନ୍ତା କରିକି କାଟବାର୍କେ ପଡ଼୍ସି। ଏଇଟା କରି ସାରିଲା ପରେ ଏଇଟା ଖୁରି ଆଉ ଛୁରୀ ଧରିକରି ଯାଇଥିଲି। ଆର୍ ଏ କଦଳୀ ଏଇଟା ହେଲାନ କିନି, ସବୁବେଲେ ହଉଥିସି ନା, ସର୍ଲେ ଆଉ ଗୋଟେ ହଉଥିବ, ସର୍ଲେ ଆଉ ଗୋଟେ ହଉଥିବ। ବୋଲେ କେତେବେଲେ ବି କମି ନି ହୁଏ ଆମର୍ ବାରିଆଡ଼େ କଦଳୀ। ବୋଲେ କାଟୁଛେ, ଯେନ୍ଟା କାଟି ହଉଛେ କାଟୁଛେ, ନିହେଲେ ଟିକେ କାଟି ଦେଇକିରି ସେଟା ଛିଡ଼େଇ ଦେଉଛେ। ଖାଲି କଦଳୀକେ ଆଜି ଭଜା କରିଦେବି ବୋଲିକି। ଚିପ୍ସ ଫିପ୍ସ ନି, ଚିପ୍ସ ଅଧା ଖାଇଲେ ଅଧା ପସନ୍ଦ ନାଇଁ, ଏଇଟା ବି ଭଜା ବି ପସନ୍ଦ ନାଇଁ। ଆଉ ବହୁତ ଦିନ ହେଲାନ ମୁଇଁ କଦଳୀ ଭଜା ନି କରିଥିଇଁ। ଆଜି ପଖାଲ୍ ବି ତାହେଲେ ଶାଗ୍ ପଖାଲ୍ କରବି ବୋଲିକିରି ଏଇଟା କଦଳୀ ଟିକେ ନଉଛେ। କଦଳୀକେ ଚିପ୍ସ ନ ହେତେ ଖେଇ ନି ହୁଏ। ଏନ୍ତା ଖାଲି କଡ଼େଇରେ ସୁରସୁ ମିର୍ଚା ଦେଇକିରି ଟିକେ ଭାଜଲେ ବସି ଖେଇହେସି ନା। ସେଟା ଭାତେ ବି ଖେସି, ପଖାଲେ ବି ଖେସି, ଖାଲି ଟୁଣେ ବି ଖେସି ବି, କିଛି ବି ଖରାପ ନାଇଁ ଲାଗେ। ବହୁତ ବଢ଼ିଆ ଲାଗ୍ସି। ଚିଲୁ ପିଲି ତ ହେନ୍ତାଟା ପସନ୍ଦ କରସନ୍। ଠିକ୍ ସାଇଜ୍ ବେଲେ ଭଜାନୁ ଟିକେ ଆର୍ ଟିକେ ସେ ବତର୍ ହେଲା ବେଲେ ଆଣିକିରି ରଖି ଦେଇକରି ବି, ବସ୍ତାନ ରଖି ଦେଇକରି ବି ଆପେ ପାଚିଯିବା। ସେ ଆପେ ପାଚିଲାଟା ବଢ଼ିଆ ନାଇଁ ଲାଗ୍ସି କେଁ। କିଛି ମେଡ଼ିସିନ୍ କି କିଛି ବି ଲିକ୍ୱିଡ଼୍ ଫିକ୍ୱିଡ଼୍ ନାଇଁ ଦେଇକରି ସେଟା ବେଶୀ ଦିନ ବି ହେସି, ବେଶୀ ଦିନ ଲାଗ୍ସି ସିନା, ବାକି ଭଲ୍ ଲାଗ୍ସି। ଗୋଟେ ଗୋଟେ କରି ପାଚିଥିବା, ଖେଇଥିବା। ଏନ୍ତା ଗେଣ୍ଡା ରଙ୍ଗେ ଆଣିକରି ବସ୍ତାନ ଭରିଦେବି ବେଲେ କାଟଲା ତୁଲଲା ବେଲେ ଯେନ୍ ରସ୍ ବାହାରୁଥୁସି ଯେ ହାତ ଗୋଡ଼ ଚପ୍ ଚପ୍ ହେଇଯାଉଥିସି। ଏସବୁ କୁଲା, ଛୁରୀ, ଛୁରା, ବାଲ୍ଟି ବି ଏଇଟା କାଁ କର୍ବାକେ ନେଇଥିଲି ଯେ ସବୁ ଧରିକରି ଆସ୍ବାର୍କେ ପଡ଼୍ସି। ସବୁ ଗଲେନ ପୁରା। ଏଇଟା ମୁଇଁ ଆସ୍ଲା ବେଲିକେ 10:15 ହେଇଯାଇଥିଲା। ହେଥିର୍ଲାଗି ହରବର୍ ହରବର୍ ହେଇକରି ଆସିଲି। ପଖାଲ୍ କରିଦେଇକରି ଯାଇଥିଲି। ଡାଏଲ୍ ବି ବାପା ଝୋଲ୍ଟା ହେଲେ ଖାଇବେ ବୋଲି ଡାଏଲ୍ କରିଥିଲି, ବାକି ଡାଏଲ୍ ନେଇ ପସନ୍ଦ କଲେ, ନେଇ ଖାଏ ଡାଏଲ୍ ବୋଇଲେ। ଶାଗ୍ ବି ଏଇଟା ହେଲାନ। ତାପରେ କୁବି ଛାଣିଦେବି, ଆଗେ କଦଳୀ ଭାଜି ଦଉଛେଁ। ଖାଲି କଦଳୀ କଟାକୁଟିଟା ମାନେ ନେଇ ଦେଖିନ। କାଁ ହେଲା କି ସକାଳ ବେଲା ଟିକେ 11:30ଟା ହେଲେ ଖାଇସନ୍ ନା, ହେଥିର୍ଲାଗି ବି ଯେତ୍କି ହେଲା ସେତ୍କି ଭିଡ଼ିଓ କରୁଛେଁ। କଦଳୀ ଭଜା ତ ଏନ୍ତା କରି ସମସ୍ତେ କରସନ୍। ଆରୁ ଚିପ୍ସ ବି କିଏ କରବେ, ନାହେଲେ ଚାଉଲ୍ ଦେଇକରି ତାବାନ ସାରା କରବେ। ସୁରସୁ ଜିରା ମିର୍ଚା ଦେଇଦେଲି ଆଉ କଦଳୀ ଦେଇକରି ଲୁଣ୍ ଆର୍ ହେଲା ଟାଇମ୍କେ ମୁଇଁ ଧନିଆ ଗୁଣ୍ଡ ପକେଇଦେଲି। ଖାଲି କଦଳୀ ଭଜାରଟା ଭିଡ଼ିଓ ହେଇଛି ଏନ। ପୁରା ହେଇକି ରେଡ଼ି ହେଲା ବେଲେ ଗୋଟା ବି ନେଇକି ଖାଇବାଟା ବି ନେଇ ହେଇ। ଇଆଡ଼େ ହଉଛେ, ସିଆଡ଼େ ମୁଇଁ ଗ୍ୟାସ୍ ଷ୍ଟାର୍ଟ କଲିନ କୋବି ଚିପ୍ସ କରିଦେବାର୍ ଲାଗି। 9:30 10 ବାଜିଗଲା, ଏତେ ଖରା ହେଇଯାଉଛି ଯେ ମୁଇଁ ବାରିଆଡ଼କେ ଯାଇକରି ଆସିଲି, 15-20 ମିନିଟ୍ ଟିକେ ରେଷ୍ଟ ନେଲି, ତାପରେ ଏଇଟା ରନ୍ଧାବଢ଼ା ଭୁଲ କରୁଛେ। ପୁରା ତ ଝାଲ ଝୁଲି ବାହାରି ଯାଇକରି ହାଲିଆ ନେଇ ଲାଗିଯାଏସି ଆଜ୍ଞା। ଏତେ ଦୂର ବି ଯ ଖରାରେ ଟିକେ ବାହାରିଲେ 5-10 ମିନିଟ୍ ହେଲେ ହେଲେ ବି ବହୁତ ଗରମ ଲାଗ୍ସି। ଜଲ୍ଦି ହେବା ବୋଲି ଏଇଟା ପତଲା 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 କଲେ ଏକା ଭଲ୍ ଲାଗ୍ସି ନ, ଟିକେ ଖଡ଼ ଖଡ଼ ଖାଡ଼ ଖାଡ଼ ହଉଥିବା। ଆର୍ ସବୁ ଖାଇ ଖୁଆ ସାରିଲୁ। ତାପରେ ଏଇଟା 3, ହଁ, 3:30 ବଜେ ଆଡ଼େ ବାପାକେ ଚା ଦେଲି। ଆଉ ସେମାନଙ୍କୁ ତ ଜାଣିଛ, ମୁଇଁ କହିଛେଁ, ସକାଲେ ସେମାନେ କ୍ଷୀର ଚୁଡ଼ା କି ଏନ୍ତାଟା ମାନେ କ୍ଷୀର ଲିଆ ଖାଇବେ। ଆରୁ ଇ ଟାଇମ୍କି ଯେନ୍ତା କରିବି ହଉ ସେମାନଙ୍କୁ ବୋଲେ ଏନ୍ତା ଟିଫିନ୍ ଟିକେ ଦେବାର୍କେ ପଡ଼୍ସି। ହେଲେ ଯେନ୍ ଦିନ ଯାହା ହେବା କରିଦେସି। ଆଜି ଆଜ୍ଞା ବି ଟିକେ ଘରେ ଥିଲେ ତ, ତାପରେ ଶୁକ୍ରବାର, ସେଥିର୍ଲାଗି ବୋଲି ଏଇଟା ସୁଜି ପିଠା ଟିକେ ଅଧା କେଜିରୁ କମ୍ ବୋଲେ 3 ପା ହେବା ସୁଜି ଆଣିଛେଁ। ଆଉ ଏଇଟା ଲୁଣ୍ ଟିକେ ଦେଇଛେଁ। ତାପରେ ତେଲ୍, ପୂଜା ପାଠ୍ ଦିନ ଘି ବି ଦେସନ୍, ଆଉ ଚିନି ଯେତେ ଲାଗ୍ବା ସେତି ଦେଇ ଦେଇଛେଁ। ତେଜପତର୍, ଅଲେଇଚ, ଲବଙ୍ଗ ବି ଦେସନ୍ ଯେ ସେଟା ଟିକେ ବାସ୍ନା ପସନ୍ଦ ନେଇକିନା, ହେଥିର୍ ଲାଗି ବୋଲିକିରି ମୁଇଁ କିଛି ନେଇ ଦେନି, ଖାଲିଟା ଦେଇ ଦେଇଛେଁ। ଗ୍ୟାସ୍ ଷ୍ଟାର୍ଟ କରି କରି ପାଣି ଦେଇଦେବି। ପାଣି ଦେବି ବେଲେ କାଣା, ଠିକ୍ ହିସାବେ ଦେଲେ ସେ କଡ଼େଇନ ନେଇ ଲଟକେ, ନହେଲେ ଲଟକି ଯିବା, ନହେଲେ ପୁରା ଟାଣ୍ ହେଇଯିବା, ଭଲ୍ ନି ହନି ହେନା। ବୋଲେ ଏନ୍ତା ସେ ଆମର୍ ଝୋଟି ଯେନ୍ ଲେଖ୍ସୁଁ, ସେ ଟାଇପ୍ର ଏକା ସୁଜି ହଉ କି ଚଉଲ୍, ସେ ଟାଇପ୍ର ଏକା ହେନ୍ତା ମାପ୍ ଦେଇକରି କରିବେ ବେଲେ ବଢ଼ିଆ ହେସି। ଚଉଲ୍ର ବି ପୁରା ହେନ୍ତା ମାପ୍ରେ ଏକା କରେ ହେଲେ ବି ଭଲ୍ ହେସି। ମୁଇଁ କରିଛେଁ। ମୁଇଁ ତ ମୁଇଁ ଖୁରିକି ଗିନାରେ ଇଟା ନି କରେ। ମୁଇଁ ଖାଲି ସେ ଚାଉଲ୍ କି ସୁଜିକେ ହାତେ ଗୋଲ୍ବି ଆର୍ ଏନ୍ତା ପାଏନ୍ ଏନ୍ତା କରିବି, ଠିକ୍ ମାପ୍ ହେଲେ ବନ୍ଦ କରିଦେସି ନ। ତେଲ୍ ଏଥର ଲାଗିଦେଲି କି ନେଇ ଲଟ୍କିବା ବୋଲିକରି। ଲୁଣ୍ ତ ଯେନ୍ତା କରି ଏବେ ଟିକେ ଦେମା, ହେଲେ ବି ମିଠା ବି କମ୍ ହେଇଯିବା, ନହେଲେ ବେଶୀ ହେଇଯିବ। ଯଦି ନୁନ୍ ଟିକେ ଦେବେ ବେଲେ ଠିକ୍ ହିସାବେ ଯେ ମିଠା ଲାଗ୍ସି। ଜଣେ ଜଣେ ପାଣିକେ ଗରମ୍ କରି ବି ଇନ ସୁଜିରେ ପକାସନ୍। କେନ୍ତା ପାଣି ଇଏ ହେବାରୁ ଏକ୍ସଟ୍ରା ସୁଜିରେ ଡାଲ୍ବେ ଆର୍ ହେଟା ପକାବେ କି ଇଟା ଏନ୍ତା କର। ମୋର୍ ମା ଏନ୍ତା ନି କରେ, ମୋର୍ ଇନ ଶାଶ୍ ଏନ୍ତା କରସନ୍ କି ନି ଦେଖିଛେଁ ବେଲେ ମୁଇଁ ଏଇଟା ଏନ୍ତା କରିଛେଁ। ସୁଜିଟା ଜଲ୍ଦି ହେଇଯାଏସି ବି, ବହୁତ୍ ସହଜ୍ ଅଛେ, ଜଲ୍ଦି ହେଇଯିବା। ବାକି ଚାଉଲ୍ଟା ଘାଣ୍ଟବାର୍ ଟିକେ ଟିକେ ଭିଡ଼୍ ଲାଗ୍ସି ଆଉ ସେଟା ଚିଟକି ଚିଟକି ଟିକେ କର୍ବାର୍କେ ପଡ଼୍ସି। ଏନ ସୁଜିର ପିଠା ତ ଟେଷ୍ଟ ନା ଚାଉଲ୍ ପିଠାନୁ। ଜଲ୍ଦି ବି ହେବା, ବଢ଼ିଆ ଲାଗ୍ସି ବି। ମୁଇଁ ଯେତେବେଲେ କଲେ ସୁଜିରଟା କରେ, ବାକି ପୂଜା ପାଠ୍ ଦିନ ଟିକେ ଚାଉଲ୍ ମିଶେଇକିରି ପକାସି। ଏଇଟା ଇନ କରିଦେଲେ ଟିକେ ଶୁଖିଯିବା ନା, ଗରମ ଗରମ କଡ଼େଇ ଗରମ ଅଛେ, ହେଥିର୍ଲାଗି ବୋଲେ ଥାଲି କି କେଁଥି ଗୁଟେ କାଢ଼ି ଦେଇଛେ। ଥାଲିରେ ମୁଇଁ କାଢ଼ି ଦେଇଛେଁ। ଆଉ ତେଲ୍ ଗରମ କରିଦେଇକରି ଏଇଥିରେ ପୁର୍ ଦେବାର୍ ଲାଗି ମୁଫଲି ଭାଜିଲି ଆଉ ସେଟା ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି, ମୁଫଲି ଆଉ ଚିନି ଏକ୍ସଟ୍ରା ଏକ୍ସଟ୍ରା। ଖିର୍ସା ବି ଥିଲା, ବାକି ଆଜି ତ ଖଟା ଖଟି ନେଇ ଖାଉଁ ଆମେ, ହେଥିର୍ଲାଗି ବୋଲିକିରି ଏଇଟାକେ ପୁର୍ ଦଉଛେଁ। ମୋର୍ ହାତେ ଜେଡ଼େ ଜେଡ଼େ ବେଶୀ ବଡ଼୍ ବଡ଼୍ ନି ହୁଏ, ବେଲେ ବେଶୀ ଛୋଟ୍ ଛୋଟ୍ ନି ହୁଏ, ଠିକ୍ ହେସି ନ, ମାନେ ଯେନ୍ତାକି ବହୁତ୍ ଖିଏବା। ବାକି ମା ପୁରା ବଡ଼୍ ବଡ଼୍ କର୍ବେ, ତାଙ୍କର୍ ହାତେ ବି ହେସି ପିଠା ବଢ଼ିଆ କରି ବଡ଼୍ ବଡ଼୍ କରି ଆଉ ବଢ଼ିଆ ସେ ପିଠା ହେସି ସେମାନେ ବନେଇ କାଟ୍ସନ୍। ମା, ଶାଶ୍ ଏଇଟା ମାନେ ଇମାନେ ମାନେ ତ ତାଙ୍କର୍ ଅଭ୍ୟାସ୍ ହେସି ନା ଆଜ୍ଞା, ପିଠା ଯେ ବହୁତ୍ ପ୍ରକାର୍ ପିଠା ମାନେ ବଡ଼ି ମାନେ ପକାବାର୍ଟା। ଆମର୍ମାନଙ୍କର୍ ତ ଏଇଟା ନେଇନ ବଡ଼ି କି ପିଠା ପଣା କର୍ବାଟା। କେତେବେଲେ ତାଙ୍କର୍ନୁ ଦେଖି ଦେଖି କିଛି କିଛି କେତେବେଲେ ଇଚ୍ଛା ଲାଗ୍ବା ତାଙ୍କର୍ ଲାଗି, କେତେବେଲେ କେନ୍ତା ପୂଜା ପାଠ୍ ଲାଗି ଆମେ କର୍ସୁଁ। ପିଠା କଲି ବାପା ମା ଲାଗି ଆଉ ଆଜ୍ଞା, ପିଲି ଆଉ ମୁଇଁ ଗୋଟେ ଟା ଖାଇଲି। ଚିଲି ତ ନେଇ ଖାଏ, ତାର୍ ଲାଗି ଫେର୍ ମ୍ୟାଗି ବନା ହେଲା। ଭିଡ଼ିଓ ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରୁନ୍। ନିହାତି ଦରକାର୍ ଲାଇକ୍, ସେୟାର୍, ସବସ୍କ୍ରାଇବ୍। ହେଥିର୍ ଲାଗି ରିକ୍ୱେଷ୍ଟ କରୁଛେଁ ମୁଇଁ, ଯେତେ ବି ନୂଆ ଦେଖୁଛନ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଏଟା ରେଡ଼ି ହେଇଗଲାନ। ସେଲ୍ଫିରଟା ନେଇଛେ ଯେ ପୁରା ସାମ୍ନା ସାମ୍ନି ହେଇକରି ଅଜେଇ ବି ଗୁଟେ ଦିଶିନା। ଆଗେ ବାପା ମାଆର୍ ଲାଗି କରାହେବା, ତାପରେ ଆମର୍ ଲାଗି ଆମେ ଧୀରେ କିନା କରୁଥିମୁ। ତାପରେ ଇଆଡ଼େ ଆମର୍ ସବୁ ପଲେଇ ଆସିଲେ। ସବୁ ଆସିଲେ ବେଲେ ଚିଲୁ ପିଲି ଆଜ୍ଞା ସେମାନେ କାଣା ବୋଲି ମତେ କହୁଛନ୍ ବୋଲେ ହେନ୍ତା ମଜାଲିଆ କଥା କହୁଥିଲେ। ତ କେନ୍ତା ଝାଲ୍ ବାହାରୁଛେ ମୋର୍ ମୁହେଁ। ଆର୍ କେତେ ବଲ୍କି ବି କଲା। ଏତେ କିଏ ହେଲେ କର୍ବା? ଖାଇବାର୍ ନେଇ ଖାଇ ବେଲେ କାଣା କରିବି? ଆର୍ ରଖିଦେଇ ଫ୍ରିଜ୍ ନ ରଖିଦେଇଥିଲେ ବି କାଲ୍କେ ଚିଟକି କରି ଟିକେ ଗରମ ହେଇ ସାରିଲା ପରେ କଲେ ବି ବଢ଼ିଆ ହେସି। ରହିଗଲା ମୋଟା ଆରୁ 4-5ଟା ପିଠା ହେବା ଭଲିଆ। ତାହେଲେ କାଲି କରିଦେବି ଛେନା ଲଗେଇ କରି। ମୁଇଁ ଯେନ୍ କଡ଼େଇରେ ସବୁବେଲେ ଛଣାଛଣି ନି କର୍ସି, ସେଠି ଟିକେ ତେଲ୍ ରହିଯାଇଥିଲା ବେଲେ ସେଇ କଡ଼େଇରେ ନି କରି। ସେନ ଗୁଟେ ଗୁଟେ ହେସି। ବାକି ଇଟା ଫାର୍ଷ୍ଟ ଟାଇମ୍ ମୁଇଁ କଲି ଏଇ କଡ଼େଇରେ। ଛଣା ଭଜା ଭୁଜି କରୁଥିଲି କି ଶାଗ୍ ସୁଗି, ଛଣାଛଣି ନେଇ କରୁଥିଲି। ବାକି ଇନ ବଢ଼ିଆ ହେଲା। କାଲି 5ଟା 6ଟା ପିଠା ଏକେପାରେ କି କରା ହଉଥିଲା। କରା ହଉଥିବା ଚିଲୁପିଲି ଇଟା ନେଇଯାଉଥିବେ। ଆଉ ଚିଲୁ ତ ନେଇ, ସେ ପିଲି ଏକା ତାର ସେ ଖାଇବାର୍କେ ଇଚ୍ଛା ନ ସେ ନେଉଥିବାର ଖାଉଥିବା। ଟିକେ ବେଶୀ ଟାଇମ୍ ଟିଫିନ୍ ବନାବାଟା 3:30 4ଟା ହେଲେ ହେଲେ ବେଶୀ ଟାଇମ୍ ହେଲେ ବି କେନ୍ତା ଗରମ ଲାଗ୍ସି, ବହୁତ ଗରମ ଲାଗ୍ସି, ଝାଲ୍ ବି ବାହାରିଯିବା। ଫ୍ୟାନ୍ ଲାଗୁ କି ନି ଲାଗୁ, ସାଇଡ଼୍ ଯାଇକି ଟିକେ ବସିକରି ଯାଏ କାମ୍ କଲେ ବି ଭଲ୍ ଲାଗ୍ସି। ଆର୍ ରନ୍ଧାରେ ଗ୍ୟାସ୍ ଲାଗି ନିକେ ଗରମ ହେଇକରି କେନ୍ତା ପୋଡ଼ି ଯାଉଥିସି। ସକାଲୁ ସକାଲୁ ଖରା ମାସେ କିଛି ନି ଲାଗ୍ବାର୍। ଉପର୍ ବେଲା ତ ବହୁତ ଗରମ ଲାଗୁଛେ ନା। ଏତେ ଖରା ଖରା ହି ଖରା ହଉଛେ। ଆଉ ଫେର୍ କୋରୋନା ଚାଲ୍ଲାନ। ଗଲା ବର୍ଷ ତ ହେତେ ଖରା ବି ନି ହେଇ, କାଁ ଲାଗି ବର୍ଷା ବି ହଉଥିଲା ନ ମଝିରେ ମଝିରେ, ହେତେ ଖରା ବି ଜଣା ନି ପଡ଼ି। ସେନର୍ ପିଠା ପଣା ସବୁ ଦିଆ ଦୁଇ ଖାଇକି ସରିଲା। ଆଜ୍ଞା ଏବେ ଖଟା ଇଟା ବସିକିରି ଖାଉଛନ୍। ଆର୍ କପଡ଼ା ଏତେ ଗୁଡ଼େ ଇଟା ସବୁ ଥିଲା, ବେଡ଼ସିଟ୍, ମୋର୍ ଶାଢ଼ୀ ମାନେ, ଚିଲୁଟା ପିଲିଟା, ଆଜ୍ଞାର କେତେଟା, ସେଟା ଗୁଡ଼େ ଗୁଡ଼େ କରି ଜାର ଜାର କପଡ଼େ ସେ ତାଟା ତାଟା ରଖିଦଉଛେ। ଆଇରନ୍ ଦେବାଟା ଗୋଟେ ଏକ୍ସଟ୍ରା। କପଡ଼ା ରହିଗଲେ ନେଇ କଲେ ଖୁବ୍ ପଦାର୍ ଆସେ। ଯଦି ରହିଗଲା ଦିନେ ବେଲେ ରହିଗଲା ଟିକେ ଗୋଟେ ବେଲେ, ହେତେଲେ ସାଙ୍ଗେ ସାଙ୍ଗେ ଆଣିକରି ସାଙ୍ଗେ ସାଙ୍ଗେ କରିଦେଲେ ଭଲ୍ ଲାଗ୍ସି, ଉଶ୍ୱାସ ଲାଗ୍ସି। କପଡ଼ା ଲତା ଯେମିତି ଏଇଟା ପଡ଼ିଥିଲା ଅଲ୍ଝା ଅଲ୍ଝା ଲାଗୁଥିସି ନା, ଶୁଇଥିଲେ କି ବସିଥିଲେ ବି ଗୋଟେ କେନ୍ତା ନି ଲାଗ୍ସି କି। ଆର୍ ଫେର୍ ରବିବାର୍ ଦିନେ ସେ ଠିକ୍ ରବିବାର୍ ଦିନେ ସବୁ କପଡ଼ା ଲତା ସଫା ହେଇକରି ଆଇରନ୍ ଦେବାର୍କେ ହେସି ନା, ସବୁ ସଫା ସୁତର୍ କର୍ବାର୍କେ ପଡ଼୍ସି। ତ ଏଇଟା କରି ସାରିଲା ପରେ ସେ ମସ୍କା ନାନୀ, ଦା ନାନୀ, ବଡ଼ ନାନୀ ଦା ଆସିଲେ। ସେମାନଙ୍କର ଲାଗି ପାଣି ଫାଣି ବନାଲି। ଆରୁ ବାକିଟା ବି ନି କରି ହେଲା। ଘରେ କିଏ ବାପା ମା କିଏ ଯିଏ ବି ଆସିଲେ ଗୋଟେ କରିନି ନା, କେତେବେଲେ କରିହେବ, କେତେବେଲେ ନି ହଏ। ବାକି ଇ ସବୁ ଜିନିଷ୍ ଅଭ୍ୟାସ କରି କରି ଆମର ଭିଡ଼ିଓ ବନାବାଟାକେ ସବୁ ସେଟିଂ କରି କରି କରବାର୍ କଥା ହେବା ଧୀରେ ଧୀରେ। ଚାହିଁଲେ ବୋଲୁନ୍ ତ ମୁଇଁ ଯଦି ଚେଷ୍ଟା କରବି ବେଲେ, ଚେଷ୍ଟା ତ କରବି ଏକା ନିଶ୍ଚୟ, ଯଦି ଆପଣମାନେ ମୋର ଏ ଭିଡ଼ିଓ ମାନେ ଦେଖିକରି ସପୋର୍ଟ କରବେ ବୋଲେ। ଭିଡ଼ିଓ ନେଇକେ ସେ ପିଲି ସିଲିର ତାକର୍ ହରକତ୍, ସେ ନାଚ ନୁଚା, ଉପର୍କେ ଯାଇକରି ଯେନ୍ ଏକ୍ଟିଂ କରୁଥିଲେ, ସେଟା ବି ଦେବି ବୋଲି ଭାବୁଥିଲି। ବାକି ଭିଡ଼ିଓଟା ତ ଲମ୍ବା ହେଲାନ, ଏତେ ବେଶୀ ଲମ୍ବା ହେଇଯିବା ବୋଲିକିରି ମୁଇଁ ନେଇ ଛାଡ଼ିନ। ଆରୁ ଦେବି ତ ଲମ୍ବା ହେଇଛି। ଆର୍ କାହାକେ ବେଶୀ କଥା ହେବାଟା ଏନ୍ତା ହେଇକରି ବି ଭଲ୍ ନାଇଁ ଲାଗୁଥିବା। କମ୍ ଟାଇମ୍ ଭିଡ଼ିଓ ବନେଇକରି ଛାଡ଼ବାଟା ସେଟା ଭଲ୍।